ସାଙ୍ଗମାନେ, ଆଜି ମୁଁ ଆଳୁର ଗୋଟେ ଚଟପଟା ଏବଂ କ୍ରିସ୍ପି ରେସିପି ନେଇକି ଆସିଛି। ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ MS ଶୁଭକୁ। ସାଙ୍ଗମାନେ, ଆଜି ଆମେ ଆଳୁର ଗୋଟେ ଚଟପଟା ଏବଂ କ୍ରିସ୍ପି ରେସିପି ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ତିନୋଟି ସିଝା ଆଳୁ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଇ ଆସିଛି। ଏବେ ଆମେ ଏହି ଆଳୁ ଗୁଡ଼ିକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଆଳୁକୁ ଭଲ ଭାବରେ ଚକଡ଼ିବେ, ଯେପରିକି ଆଳୁରେ ବେଶୀ ମୁଣ୍ଡା ରହିବ ନାହିଁ। ଏବେ ମୋର ଆଳୁ ଚକଡ଼ିକି ହୋଇଗଲା। ଦେଖନ୍ତୁ, ଏହିପରି ଭାବରେ ଚକଡ଼ିଛି, ବେଶୀ ମୁଣ୍ଡା ରଖିନାହିଁ, ଭଲ ଭାବରେ ଚକଡ଼ି ନେଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି ଏବଂ ଗୋଟେ ଛୋଟ ଚାମଚ ଜିରା ଦେଇଦେଲି। ରେସିପିଟିକୁ ଚଟପଟା ବନେଇବା ପାଇଁ ମୁଁ ଏଠି ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଦେଲି ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ଲଙ୍କା କାଟିକି ନେଇପାରିବେ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ପାରିବେ। ଏବେ ମୁଁ ଏଥିରେ 2 ଚାମଚ ଧଣିଆ ପତ୍ର କାଟିକି ଦେଇଦେଲି। ଆକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ମୁଁ ଆଳୁରେ ସବୁତକ ମସଲାକୁ ଭଲ ଭାବରେ ମିଶାଇକି ରଖିନେଲି। ଏବେ ମୁଁ ଆଳୁକୁ କ୍ରିସ୍ପି ବନାଇବା ପାଇଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେଲି ଏବଂ 2 ଚାମଚ ବେସନ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଚାଉଳ ଗୁଣ୍ଡ ଏବଂ ବେସନ ଦେବା ନିହାତି ଆବଶ୍ୟକ। ଆମେ ଯଦି ବେସନ ଚାଉଳ ଗୁଣ୍ଡ ନ ଦେବା, ତେବେ ବାନ୍ଧି ହେବ ନାହିଁ, ଏଗୁଡ଼ା ସବୁ ଖୋଲିଯିବ ଆମେ ଯେତେବେଳେ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ସାଙ୍ଗମାନେ, ସବୁବେଳେ ଧ୍ୟାନ ରଖିବେ, ଏହି ରେସିପିଟିକୁ ବନାଇଲା ବେଳେ ବିଲକୁଲ ପାଣି ଦେବେ ନାହିଁ। ପାଣି ଦେଲେ ଏହି ରେସିପିଟି ବିଲକୁଲ ବି ବନିବ ନାହିଁ, ଛାଣିଲା ବେଳେ ଅସୁବିଧା ହେବ। ଏବେ ମୁଁ ଆଳୁ ନେଲି ହାତରେ। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଲ କରି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଗୋଲ କରି ନେବେ, ନହେଲେ ଛାଣିଲା ବେଳେ ଫାଟି ଯାଇପାରେ। ଏହିପରି ଭାବରେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଲ ଗୋଲ କରିକି ଆକୁ ସବୁ ଗଢ଼ି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଭଲ ଭାବରେ ଗୋଲ ବନେଇବା ଏବଂ ଛୋଟ ଛୋଟ ଗୋଲ ବନେଇବା, ବେଶୀ ବଡ଼ ବନେଇବା ନାହିଁ। ଏ ରେସିପିଟି ବେଶୀ ବଡ଼ ବନେଇଲେ ଭଲ ହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ମୁଁ ସବୁତକକୁ ଗଢ଼ି ନେଲି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇଦେଲି। ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଲି। ତେଲ ଦେଇକି ତେଲକୁ ମୁଁ ଭଲ ଭାବରେ ପ୍ରଥମେ ଏଠି ଗରମ କରିନେଲି। ଦେଖନ୍ତୁ, ଗରମ କରିକି ଗ୍ୟାସ୍କୁ ମୁଁ ସ୍ଲୋରେ କରିଦେଲି। ସ୍ଲୋରେ କରିକି ଏବେ ମୁଁ ଆଳୁର ଯେଉଁ ବଲ୍ ଗୁଡ଼ାକ ତିଆରି କରିଥିଲି, ତାକୁ ମୁଁ ତେଲରେ ଦେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଏକାଥର ଦେଇ ନେଉଛି, କାରଣ କିଛି ଅସୁବିଧା ନାହିଁ, ସେଗୁଡ଼ା ଲାଗିବ ନାହିଁ। ତେଲରେ କିଛି ସମୟ ରହିବା ପରେ ସେ ଭଲ ଭାବରେ ଅଲଗା ହୋଇଯିବ, ବିଲକୁଲ ବି ଲାଗିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ସ୍ଲୋ ଗ୍ୟାସ୍ରେ ମୁଁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ରଖିନେବି। ଏବେ ଆମର 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମୁଁ ଏବେ ଗୋଟେ ଛୋଟ ଚାମଚ ନେଲି, ତାକୁ ଭଲ ଭାବରେ ଓଲଟେଇ ନେଉଛି। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏହିପରି ଭାବରେ ଭଲ ଭାବରେ ଓଲଟେଇ ନେଉଛି। ଆକୁ ମୁଁ ଆଉ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ଦେଖନ୍ତୁ, ଏବେ ଆମର 3 ମିନିଟ୍ ହୋଇଗଲାଣି। ଏବେ ମୁଁ ଗୋଟେ ଛୋଟ ଚାମଚରେ ଭଲ ଭାବରେ ଦେଖି ନେଉଛି। ଦେଖନ୍ତୁ, ଆମେ ଭଲ ଭାବରେ ଦେଖିବା। ଆମର ଚାରିକର ଯାକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ଜାଣିବେ ଏଇ ରେସିପିଟି ପୁରା ବନିଗଲା ଠିକ୍ ଭାବରେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବନିଯାଇଛି। ସାଙ୍ଗମାନେ, ମୁଁ ଏକାଥରକେ ସବୁତକ ପକେଇକି ଛାଣି ନେଇଥିଲି। ଦେଖନ୍ତୁ, କେହି କାହାଠି ଲାଗିନାହାନ୍ତି କିମ୍ବା ଗୋଟେ ବି ଭାଙ୍ଗି ନାହାନ୍ତି। ଏବେ ମୁଁ ଗୋଟେ ଛଣା ନେଲି। ଏବେ ମୁଁ ସବୁତକକୁ ଭଲ ଭାବରେ ଛାଣି ନେଉଛି। ଭଲ ଭାବରେ ଛାଣିକି ମୁଁ ତେଲକୁ ଭଲ ଭାବରେ ନିଗାଡ଼ି ନେଲି। ଏବେ ମୁଁ ଗୋଟେ ପ୍ଲେଟ୍ ନେଲି, ପ୍ଲେଟ୍ରେ ଏସବୁକୁ ରଖିନେଲି। ସାଙ୍ଗମାନେ, ଆପଣମାନେ ଆଳୁର ଏହି ଚଟପଟା ଏବଂ କ୍ରିସ୍ପି ରେସିପିଟି ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ। କେମିତି ବନିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ଆଗକୁ ସେୟାର ହେବାକୁ ଥିବା ନୂଆ ରେସିପି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।